ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଓ ପାତର ଅନ୍ତର ହୋଇଥିବା ଅଭିଯୋଗ ଆଣି ତାତିଲେ ଲୋକେ। ଆଉ ଦେଖିବାକୁ ନାହିଁ। ଆମକୁ ୱାର୍ଡ କାର୍ଡ ଦିଅନ୍ତୁ, ଆମେ ନହେଲେ ନାହିଁ। ରାତିରେ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବା ସହିତ ରୋଷେଇ କଲେ ଲୋକେ। ଏମିତି ଘଟଣା ଦେଖିବାକୁ ମିଳିଛି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ଠାରେ। ବ୍ଲକର ବରମୁଣ୍ଡୁଳି, ଖିରିଡ଼ା, ଶେରଗଡ଼ ଓ କୁମାରପାଣି ଭଳି ଏକାଧିକ ପଞ୍ଚାୟତର ମହିଳା, ପୁରୁଷ ଆଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିଜ ଦାବି ଜଣାଇବା ସହିତ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ସେମାନଙ୍କ ସମସ୍ୟା କେହି କର୍ଣ୍ଣପାତ ନ କରିବାରୁ ବ୍ଲକ ଆଗରେ ରୋଷେଇ କରି ଖାଇଥିବା ଦେଖିବାକୁ ମିଳିଛି। ପରେ ଖବର ପାଇ ବ୍ଲକ ଅଧ୍ୟକ୍ଷ, ଅଧିକାରୀମାନେ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି। ଶେଷରେ ପ୍ରତିଶ୍ରୁତି ଦେଲେ, ଯେଉଁମାନେ ଘର ପାଇବା ଯୋଗ୍ୟ ସେମାନେ ଆବାସ ଯୋଜନାରେ ଘର ପାଇବେ। ଏହାପରେ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। କୁମାର ବେହେରା। କୋଉଠୁ ଆସିଥିଲେ ଆପଣ? ମୁଁ ଖିଡ଼ା ପଞ୍ଚାୟତରୁ ଆସିଛି। କ'ଣ କହିବେ ଆପଣ? ଆଜି ରାତି 11ଟା ହେଲାଣି, ଆପଣ ବ୍ଲକ ସାମ୍ନାରେ ଅଛନ୍ତି। କ'ଣ ସମସ୍ୟା ଥିଲା ଆପଣଙ୍କର? ଆମର ଘର କମ୍ପ୍ଲେନ୍ ହେଇଛି ବୋଲି ମୁଁ କହିବାକୁ ଆସିଛି। ସରପଞ୍ଚ ଆମର ନଡ଼ିକିରି ଆଣିଥିଲି, ଲୋକ ନଗେଇକିରି କଟେଇ ଦେଲେ। କଟେଇ ଦେଲେ, ମୁଁ କହିବାକୁ ଆସିଲି। ଆଉ ଦିନ ସାରା ରହିଲୁ, ରାତି 10ଟା ହେଲାଣି। ଆମ ସରପଞ୍ଚ ରୋଷେଇବାସ କରିକି ଦେଲୁ, ଖାଇଲୁ। ଆପଣ ଖାଇକି ବ୍ଲକରେ ରହିଲୁ। ଥିଲେ, ଆପଣଙ୍କ ସହିତ ହଁ। କିଏ ଆଲୋଚନା କରୁଥିଲେ? ହଁ, ଆପଣ ଅଫିସର ମାନେ କିଏ ଆସିଥିଲେ? ହଁ, ଅଫିସର ମାନେ ଆସିଥିଲେ। ଆସିଲେ, କହିଲେ କାଲିକି ଯିବୁ, ଆମେ କମ୍ପ୍ଲେନ୍ କରିକିରି ଆସିବୁ, ଘରକୁ ଯାଇକିରି କଥା ହେଇକିରି ଆସିବୁ ବୋଲି କହିଲେ। ତମକୁ ଘର ଦିଆଯିବ ବୋଲି କହିଲେ। ସୁକୁମାରୀ ସ୍ୱାଇଁ, ଆମର ପଟ୍ଟା ବାବୁଲି। କ'ଣ କହିବେ ଆପଣ? କ'ଣ ପଞ୍ଚାୟତ ସମସ୍ୟା? ବରମୁଣ୍ଡଳି। କ'ଣ ସମସ୍ୟା ଅଛି ଆପଣଙ୍କର ଆସିଥିଲେ? ଆପଣଙ୍କର ଆମର ଘର ନାହିଁ। ଘର ଆସିଥିଲା, ଘର କଟା ଯାଇଛି। କ'ଣ ଦାବି ରହିଛି ଆପଣଙ୍କର? ଆପଣଙ୍କର ମୋର ଦାବି ବୋଇଲେ ଘର ମୋତେ ମିଳିବ ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ। କ'ଣ ସେମିତି ରହିବୁ ନା ଆମେ ଘର ପାଉ? ଘର ଅଛି, ଶାଶୁ ଶ୍ୱଶୁର ଘର ଦଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ। ଏମିତି କ'ଣ ପାଇଁ ଘର ଦୁଆ ନେଉ ବୋଲିକିରି ଆମେ ଏଇଠି ଜଗିକି ରହୁଛୁ। ଆପଣ ଅଫିସର ମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ? ଅଫିସର ମାନେ ମିଳିଲେ ଯେ ଘର ଦେଖିଲେ ଆମେ କ'ଣ ଦେବୁ। ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା ନ୍ୟୁଜ୍।